କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସରକାରୀ ଆବାସିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବକୁ ନେଇ ଆଜି କନ୍ଧମାଳ ବନ୍ଦ ଡାକରା ଦେଇଛି କନ୍ଧମାଳ ସୁରକ୍ଷା ଅଭିଯାନ ମଞ୍ଚ ଏବଂ ଏହାକୁ ସମର୍ଥନ ଜଣାଇ ବିଜେପି ମଧ୍ୟ ଏହି ବନ୍ଦ ଡାକରାରେ ସାମିଲ ହୋଇଛି। କନ୍ଧମାଳର ବାଲିଗୁଡ଼ା, ଫୁଲବାଣୀ, କୋଟଗଡ଼, ଦାରିଙ୍ଗବାଡ଼ି, ରାଜକୀୟ, ନୂଆଗାଁ, ଡୁମିବନ୍ଧ ଆଦି ସ୍ଥାନରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ପିକେଟିଂ କରୁଥିବା ବେଳେ ଜାତୀୟ ରାଜପଥ ଅବରୋଧ କରାଯାଇଛି, ଯାହାଫଳରେ କି ଯାନବାହନ, ସ୍କୁଲ, କଲେଜ, ଅଫିସ୍ ବନ୍ଦ ରହିଛି। ପରିସ୍ଥିତିକୁ ନଜରରେ ରଖି ବିଭିନ୍ନ ଛକରେ ପ୍ରାୟ 12 ପ୍ଲାଟୁନ୍ ପୋଲିସ ଫୋର୍ସର ସୁରକ୍ଷାକର୍ମୀମାନେ ମୁତୟନ ହୋଇଛନ୍ତି। ଦୋଷୀକୁ କଠୋର ଦଣ୍ଡ, କେବେ ବିଜେଡି ସରକାର ମହିଳା ବିରୋଧୀ ସନ୍ତାନ ପ୍ରସବ କରିଥିବା ଛାତ୍ରୀକୁ କ୍ଷତିପୂରଣ ଦେବା, କନ୍ଧମାଳ ଜିଲ୍ଲାପାଳଙ୍କୁ ବଦଳି ଓ ଏସ୍ଟିଏସ୍ସି ମନ୍ତ୍ରୀଙ୍କ ଇସ୍ତଫା ଦେବାକୁ କନ୍ଧମାଳ ସୁରକ୍ଷା ଅଭିଯାନ ଏବଂ ବିଜେପି ପକ୍ଷରୁ ପ୍ରତିବାଦ ସହ ଦାବି କରାଯାଇଛି। ଦାରିଙ୍ଗବାଡ଼ିରେ ଘଟିଥିବା ନାବାଳିକା ପ୍ରସବରେ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏଥିମଧ୍ୟରେ ଆମ ଗହଳରେ ଅଛନ୍ତି ବିଜେପିର ପୂର୍ବତନ ବିଧାୟକ କରେନ୍ଦ୍ର ମାଝି। ସାର୍, ଆପଣ କୁହନ୍ତୁ ଆଜି କାହିଁକି ବନ୍ଦ ପାଳନ କରୁଛନ୍ତି ଆପଣ 12 ଘଣ୍ଟିଆ? ଆଜି କନ୍ଧମାଳ ଜିଲ୍ଲାରେ ଯେଉଁ ଦାରିଙ୍ଗବାଡ଼ି କନ୍ୟା ଆଶ୍ରମ ହଷ୍ଟେଲରେ ଅଷ୍ଟମ ଶ୍ରେଣୀ ଛାତ୍ରୀର ଯେଉଁ କନ୍ୟା ପ୍ରସବକୁ କେନ୍ଦ୍ର କରିକି ଆଜି ବନ୍ଦ ଡାକରା ଦିଆହେଇଛି। କନ୍ଧମାଳ ଜିଲ୍ଲାର କନ୍ଧମାଳବାସୀ ଏଇ ଡାକରାକୁ ସହଯୋଗ କରୁଛନ୍ତି, ଧନ୍ୟବାଦ ଦେଉଛୁ ଆମେ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଯେଉଁ ସମସ୍ୟା ଘଟିଛି, ପ୍ରଥମତଃ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ସେଥିରେ ଯେଉଁମାନେ ଦୋଷୀ ଅଛନ୍ତି ଦୋଷୀମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ବିଶେଷ କରି ଜିଲ୍ଲା ପ୍ରଶାସନରେ ଜିଲ୍ଲାପାଳ, DW ଏବଂ ରାଜ୍ୟରେ କମିଶନର, ଇନଚାର୍ଜ କମିଶନର ରଘୁପ୍ରସାଦ, ଏମାନଙ୍କୁ ସସ୍ପେଣ୍ଡ କରାଯାଉ, ଜିଲ୍ଲାପାଳଙ୍କୁ ବଦଳି କରାଯାଉ। ରାଜନୈତିକ ଭାଷାରେ ବିଜୁ ଜନତା ଦଳର ନେତାମାନେ ଯେତେବେଳେ ଅଘଟଣ ଘଟେ ସେମାନେ ସବୁବେଳେ କହନ୍ତି ଯେ ବିରୋଧୀ ଦଳ ଏହାକୁ ରାଜନୀତିକରଣ କରୁଛନ୍ତି। ରାଜନୀତି ତ ରାଜନୈତିକ ଦଳ ରାଜନୀତି କରିବ ନା ଆଉ କ'ଣ କରିବ, ସେଥିରେ କିଛି କହିବାର ନାହିଁ। କିନ୍ତୁ ସେମାନେ ଜାଣି ରଖିବା ଉଚିତ କନ୍ଧମାଳ ଜିଲ୍ଲାରେ ଏଇ ଅଳ୍ପ ଦିନ ଭିତରେ ଦେଖନ୍ତୁ ବାରମ୍ବାର ଏହିପରି ଛାତ୍ରୀ ଗଣଧର୍ଷଣ ହେଉଛି, ଯେଉଁଠି ଛାତ୍ରୀମାନେ ହଷ୍ଟେଲରେ ସୁରକ୍ଷିତ ନୁହନ୍ତି ସେଠି ସେମାନେ ଧର୍ଷଣ ଆଉ ହତ୍ୟା ବି ଘଟଣା କୁଟଗଡ଼ ଭଳି ଘଟଣା ଘଟିଛି। ଶିଶୁ ପ୍ରସବକୁ ନେଇ ସାରା କନ୍ଧମାଳରେ ଆଜି ବନ୍ଦ ପାଳନ କରୁଥିବା ବେଳେ ବାଲିଗୁଡ଼ାରେ ମଧ୍ୟ ବିଜେପିର ବନ୍ଦ ପାଳନ ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ବନବାସୀ ପ୍ରଧାନ, ହେଡ଼ଲାଇନ୍ସ ଓଡ଼ିଶା।